ସମସ୍ତେ ତ ଫୁଲକୋବିର ଚିଲି ଖାଇଥିବେ, କେହି କେବେ ବନ୍ଧାକୋବି ବଡ଼ାରେ ଚିଲି କରି ଖାଇଛନ୍ତି? ଏଥିପାଇଁ ମୁଖ୍ୟତଃ ଦରକାର 3ଟା ପତ୍ର ତାର ସ୍ୱାଦ ବଢ଼ାଇବା ପାଇଁ। ଦେଖନ୍ତୁ ଭୃଷୁଙ୍ଗା ପତ୍ର, ଧଣିଆ ପତ୍ର ଆଉ ମେଥି ପତ୍ର କଞ୍ଚା ହେଲେ ବି ଚଳିବ, ଶୁଖିଲା ଯେଉଁଟା ମାର୍କେଟରେ ମିଳୁଛି ହେଲେ ବି ଚଳିବ। ତାପରେ କୋବିକି ଆପଣ ପୁରା ଚୁନ ଚୁନ କରି କାଟିଦେବେ। କୋବିରେ ସବୁ ଯେଉଁ ପତ୍ର ଆଣିଥିବେ ତାକୁ ପକାଇଦେବେ, ତା ସାଙ୍ଗରେ ପିଆଜକୁ ଚୁନ ଚୁନ କରି କାଟିଦେବେ। ଏଇଟା ସବୁ ପିଆଜ ଚୋପା ମୁଁ ରଖିଛି ସଜେଇକି ଖାଲି ଦେଖନ୍ତୁ। ତାପରେ ସେଥିରେ ଯେତିକି ସବୁ ଗୁଣ୍ଡ ମସଲା ଥିବ ଦେବେ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଯାହା ବି ଜେରକ ଦେବେ, ଆଉ ଅଦା ରସୁଣ ଛେଚା ଅଲମୋଷ୍ଟ ଦେବେ, ସେଇଟା ନିହାତି ଦେବେ। ତାପରେ ସବୁ ବରା ସାଇଜ୍ର ଗୋଲ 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 ବରା ସାଇଜ୍ର ତାକୁ ସବୁ ଛାଣିଦେବେ। ଆପଣଙ୍କ ଇଚ୍ଛାରେ ଆପଣ ଆକୃତି ଦେବେ, ବଡ଼ ଦେବେ କି ଛୋଟ ଦେବେ। ତାପରେ ଥାଳିକି ଅଧା ହେଲା ପରେ ଅଳ୍ପ ମାନେ ଅଧା ହେଇଥିବ ତାକୁ ବାହାର କରିଦେବେ ଗୋଟେ ଜାଗାକୁ। ତାପରେ ଗିନା ସାଇଜ୍ର ହଉ, ଗିଲାସ ସାହାଯ୍ୟର ହଉ, ଚାମଚ ସାହାଯ୍ୟର ହଉ ତାକୁ ଏମିତି ଚେପା କରିଦେବେ। ଦେଖନ୍ତୁ ମୁଁ କେମିତି ତାକୁ ଚେପା କରିଦେଉଛି। ଚେପା କରିଦେଲେ ସେଇଟା ଟିକେ ଗୁଲ ଥିବ, ସେଇଟା ଟିକେ ଚେପ୍ଟା ହେଇଯିବ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ ମୁଁ ତାକୁ ହାତରେ ଧରୁଛି, ସେ ପୁରା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ତାକୁ କିସ କରିବେ, ଆଉ ଥରେ ସେ ତେଲରେ ପକାଇଦେବେ। ତେଲଟା ଏଥର ପୁରା ଗରମ ହେଇଥିବା ଦରକାର। ତେଲରେ ପକାଇ ସାରିବା 2-3 ମିନିଟ୍ ପରେ ସେ ଦେଖନ୍ତୁ କେତେ ବଢ଼ିଆ କଲର୍ ତାର ଆସିଗଲା। ଆଉ ଏମିତି କଲେ ବଡ଼ାଟା ବେଶୀ କ୍ରିସ୍ପି ହୁଏ। ତାପରେ କିସ କରିବେ, ସେଥିରେ ଆମର ପିଆଜ ସାଇଁ ମାନେ ପିଆଜ ପତ୍ର, ବନ୍ଧାକୋବି 2-3 ପତା ଆଉ କଣି ତା ଭିତରଟା, ତାପରେ ପିଆଜ କ୍ୟାପ୍ସିକମ୍ ଆପଣଙ୍କ ଇଚ୍ଛାରେ କାଟିଦେବେ। ସେଥିରେ କୋବି ଚିଲି ଭଳିଆ କରିଦେବେ। ତାକୁ କୋବି ଚିଲି ଭଳିଆ ଆକୁ ଆପଣମାନେ ରୁଟିରେ ବି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ, ପରଟା ସାଙ୍ଗରେ ବି ଖାଇପାରିବେ। ଯେମିତି ଇଚ୍ଛା ସେମିତି ଖାଇପାରିବେ। କାଟିବେ।